ଶଯ୍ୟା ତ୍ୟାଗଠାରୁ ନେଇ ଶଯ୍ୟା ଧାରଣ ପର୍ଯ୍ୟନ୍ତ ଗୃହସ୍ଥର ନିତ୍ୟକୃତି ବିଷୟରେ ଆସନ୍ତୁ କିଛି ଜାଣିନେବା। ଦୈନନ୍ଦିନ ଜୀବନରେ ମନୁଷ୍ୟ ସବୁବେଳେ ନିଜକୁ ଉଚିତ କର୍ମରେ ଲଗାଇବା ପାଇଁ ଚେଷ୍ଟା କରିଥାଏ। ଉଚିତ କର୍ମ କହିଲେ ସତ୍ ଆଚରଣ, ନିୟମ ନିଷ୍ଠାପୂର୍ବକ ଜୀବନ ଅତିବାହିତ, ସତ୍ ପଥରେ ପରିଚାଳିତ, ଭକ୍ତିପୂତ ଜୀବିକା ନିର୍ବାହ ଇତ୍ୟାଦିକୁ ବୁଝାଇଥାଏ। ଏସବୁ କର୍ମମାନଙ୍କୁ ଠିକ୍ ଭାବରେ ପାଳନ କରିବା ପାଇଁ ଉଚିତ ଅନୁଭବୀ ବ୍ୟକ୍ତିର ପଥକୁ ଅନୁସରଣ କରିବାକୁ ହୁଏ। ଅନୁଭବୀ ବ୍ୟକ୍ତିଙ୍କୁ ସମାଜ ମଧ୍ୟରେ ଚିହ୍ନଟ କରିବା ମଧ୍ୟ ଆବଶ୍ୟକ। ନହେଲେ ଆମକୁ କୁଟା ଧରି ବଢ଼ନ୍ତା ନଈ ପାର ହେବା ସଦୃଶ୍ୟ ଦଶା ଭୋଗିବାକୁ ହେବ। ଏସବୁ କର୍ମ କରିବା ପାଇଁ ଆମର ପ୍ରାଥମିକ ଆବଶ୍ୟକତା ହେଉଛି ଉପଯୁକ୍ତ ଜ୍ଞାନ। ଏହାକୁ ଲାଭ କରିବା ସ୍ୱଜୀବନ ଅବଧ୍ୟରେ ସହଜଲଭ୍ୟ ନୁହେଁ। ଆମେ ସମସ୍ତେ ଜାଣିପାରୁଛେ ଆମମାନଙ୍କର ଜୀବନ କ୍ଷଣସ୍ଥାୟୀ। ଏହି କ୍ଷଣଭଙ୍ଗୀର ସଂସାରରେ କ୍ଷଣସ୍ଥାୟୀ ଜୀବନ ପାଇଁ ଯେଉଁ ଆଧାରର ଆବଶ୍ୟକତା ହୁଏ ସେଗୁଡ଼ିକ ମଧ୍ୟରେ ସଦାଚାର ଓ ଶୌଚର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନ ଯାହା ହେଉନା କାହିଁକି ତାହାକୁ ଉପଯୁକ୍ତ ଉପାୟରେ ବିନିଯୋଗ କରିବା ପ୍ରତ୍ୟେକ ବୋଧଶକ୍ତି ବ୍ୟକ୍ତିର ସର୍ବନିମ୍ନ ଆବଶ୍ୟକତା। ସେହି ଉପାୟମାନଙ୍କ ଭିତରେ ଶୌଚାଚାରର ମହତ୍ତ୍ୱ ଏତେ ଅଧିକ ଯେ ଆମର ଶାସ୍ତ୍ର ପୁରାଣ ଶ୍ରୁତି ସ୍ମୃତି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଏହାର ଉପାଦେୟତା। ସେସବୁକୁ ଗ୍ରହଣ କରିବା ପାଇଁ ଆବଶ୍ୟକ ସମୟର ଅଭାବ। ତେଣୁ ଯାହା ମାଧ୍ୟମରେ ହେଲେ ବି ଯଦି ସେଗୁଡ଼ିକ ସଂଗୃହୀତ ହୋଇ ଆମ ବ୍ୟବହାର ଉପଯୋଗୀ ହୋଇପାରୁଛି ତେବେ ଅଯଥା ସମୟ ଅପଚୟ ନକରି ସେଗୁଡ଼ିକର ବ୍ୟବହାର ବୁଦ୍ଧିମାନର କାମ ହେବ। ଗୃହସ୍ଥମାନଙ୍କର ବା ସାଂସାରିକ ଜୀବନମାନଙ୍କର ସର୍ବନିମ୍ନ କର୍ତ୍ତବ୍ୟମାନଙ୍କୁ ନିର୍ଦ୍ଦେଶ କରିବା ଆମ୍ଭର ଲକ୍ଷ୍ୟ ଅଟେ। ପ୍ରାୟ ଶଯ୍ୟାତ୍ୟାଗଠାରୁ ଆରମ୍ଭ କରି ପୁନର୍ଶଯ୍ୟା ଧାରଣ ପାଇଁ ଯେଉଁ ସବୁ କର୍ମ କରିବାର ଆଚରଣ କରିବାକୁ ହୁଏ ତାହାକୁ ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଏହା କୌଣସି ବ୍ୟକ୍ତି ବିଶେଷର ନୁହେଁ, ବରଂ ଶାସ୍ତ୍ର ଅନୁମୋଦିତ ଅଟେ। ଅନେକ ପୁରାଣ ଶାସ୍ତ୍ର ସଂହିତାଦିରେ ଏହି କଥା ସମଭାବରେ ମିଳୁଥିବାରୁ ସେଗୁଡ଼ିକର ଆଧାର ନିର୍ଦ୍ଦେଶ ନକରି ମୋଟାମୋଟି ଭାବରେ ବର୍ଣ୍ଣନା କରୁଛି। ଶଯ୍ୟାତ୍ୟାଗଠାରୁ ନେଇ ଶଯ୍ୟା ଧାରଣ ପର୍ଯ୍ୟନ୍ତ ଗୃହସ୍ଥର ନିତ୍ୟକୃତି ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ପରିତ୍ୟାଗ କରି ଧର୍ମ ଓ ଅଧର୍ମ ଚିନ୍ତା କରିବା ଦରକାର। କରାଗ୍ରେ ବସତେ ଲକ୍ଷ୍ମୀ, ହାତ ଯୋଡ଼ି ପ୍ରାର୍ଥନା କରିବେ। ଶୌଚାଦି କ୍ରିୟା ସମାପନ କରି ପ୍ରାତଃକାଳିକ ସନ୍ଧ୍ୟା କରିନେବେ। ପ୍ରାତଃକାଳରେ ସ୍ନାନାଦି କର୍ମ ଉତ୍ତରାଭିମୁଖେ ହୋଇ ସମାପନ କରିବେ ଓ ସନ୍ଧ୍ୟା କାଳରେ ଦକ୍ଷିଣାଭିମୁଖ ହୋଇ କରିବା ବିଧେୟ। ଶରୀରରେ ଦ୍ୱାଦଶ ଗୋଟି ମଳ ରହିଛି। ଦିବା ପ୍ରାୟରେ ଅନ୍ତତଃ ସେହି ମଳଗୁଡ଼ିକ ଶରୀର ମଧ୍ୟରୁ ଦୂରେଇ ଯିବା ପାଇଁ ପ୍ରଚେଷ୍ଟା କରିବା ଶୌଚାଚାରର ଅନିବାର୍ଯ୍ୟ ଅଙ୍ଗ ଅଟେ। ମଳଗୁଡ଼ିକ ହେଲେ ବସା, ଶୁକ୍ର, ରକ୍ତ, ମଜ୍ଜା, ଲାଳ, ବିଷ୍ଠା, ମୂତ୍ର, କର୍ଣ୍ଣ ଗହଳସ୍ଥ ମଇଳା, କଫ, ଲେଞ୍ଜରା, ଲୁହ ଓ ଝାଳ। ଏମାନଙ୍କୁ ଯଥାବତ୍ ନିଷ୍କାସନ ଆବଶ୍ୟକତାନୁସାରେ କରାଇ ନେବା ସାଧକଙ୍କର ନିତ୍ୟକୃତି ଅଟେ। ଶୁଦ୍ଧିକ୍ରିୟା ଦୁଇ ପ୍ରକାରର, ଅନ୍ତ ଏବଂ ବାହ୍ୟ। କେବଳ ବାହ୍ୟ ଶୁଦ୍ଧି ପାଇଁ ଯତ୍ନବାନ ହେବା ବ୍ୟତୀତ ଅନ୍ତଃଶୁଚି ପାଇଁ ପ୍ରଯତ୍ନଶୀଳ ହେବା ସର୍ବଦା ବାଞ୍ଛନୀୟ।
ମନ ମଧ୍ୟସ୍ଥ ମଇଳାକୁ ଉକ୍ତି ରୂପୀ ଶୁଦ୍ଧତା ଦ୍ୱାରା ପରିଷ୍କାର କରିବା ଉଚିତ। ସେଥିପାଇଁ ସନ୍ଧ୍ୟା ଜପ ଆଦି କ୍ରିୟା କରିବା ପୂର୍ବରୁ ଶରୀର ଶୁଦ୍ଧିର ବ୍ୟବସ୍ଥା ରହିଛି। ବୈଦିକ ରୀତିରେ ଅପବିତ୍ର ପବିତ୍ର ବା ମନ୍ତ୍ରରେ ନ୍ୟାସପୂର୍ବକ କରାଇ ନେବା ବିଧେୟ। ସମୟାନୁସାରେ ଜପ ତପ ଓ ଧ୍ୟାନ କରିବାକୁ ଭୁଲିବା ଅନୁଚିତ। ଶୌଚାଦି କ୍ରିୟା ପରେ ଦେବାଳୟ ଆଦି ଯାଇ ଉପାସନା କରିବେ ଓ ଅଗ୍ନିହୋତ୍ର ହୋଇଥିଲେ ବଳି ବେଶ୍ୟ ଦେବା ପର୍ଯ୍ୟନ୍ତ ଗୃହ ମଧ୍ୟରେ କରାଇବେ। ଆଚମନାଦି କ୍ରିୟା ସହିତ ଦେବ ପୂଜନର ଅନ୍ୟ ଅଙ୍ଗଗୁଡ଼ିକୁ ଯଥାରୀତି ପାଳନ କରିବେ ଏବଂ ସ୍ୱାଧ୍ୟାୟାଦି କ୍ରିୟା କରି ଦିବସର ଅବଶିଷ୍ଟ କର୍ମ ପାଇଁ ପ୍ରସ୍ତୁତ ହେବେ। ଦୃଷ୍ଟି ଓ ଅଦୃଷ୍ଟ କର୍ମମାନଙ୍କର ଫଳ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭୋଗ କରିବାକୁ ହୁଏ। ସେହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ସ୍ୱନିର୍ଦ୍ଧାରିତ କର୍ମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଯତ୍ନବାନ ହେବା ସର୍ବୋଚ୍ଚ ବିଧେୟ। ଏହା ଠିକ୍ ଅଟେ କି ଦୈନନ୍ଦିନ କର୍ମରେ ଜୀବିକା ଉପାର୍ଜନାରେ ବ୍ୟକ୍ତିକୁ ବିଭିନ୍ନ ପ୍ରକାରର ସତ୍ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ହେଲେ ଜାଣିଶୁଣି ସତ ଉଦ୍ଦେଶ୍ୟରେ ମିଛ ଅଥବା କ୍ଷତିକାରକ କର୍ମ କରିବା ଅନୁଚିତ। ଜୀବିକା ନିର୍ବାହ ପାଇଁ ଶାସ୍ତ୍ରରେ ଅନୁମୋଦିତ ପନ୍ଥାମାନ ରହିଛି। ସେଗୁଡ଼ିକର ଉଚିତ ରୂପେ ପାଳନ କରିବା ବିଧେୟ। ବ୍ୟକ୍ତି ବିଶେଷ ସୁକର୍ମ ପାଳନ ପାଇଁ ସତତ ଉତ୍ପନ୍ନ ହୋଇ ଲଜ୍ଜାବିହୀନ ଭାବରେ ସ୍ୱକର୍ମକୁ ଦେବକର୍ମ ମନେ କରି ଅବଶ୍ୟ ପାଳନ କରିବେ। ବୃଥା ଲୋଭ ଲାଳସା ତଥା ସ୍ୱାର୍ଥପୂର୍ଣ୍ଣ ଉଦ୍ଦେଶ୍ୟରେ ଅସତ୍ ଉପାୟରେ ଉପାର୍ଜିତ ଧନ ଇହ ଓ ପରକାଳରେ ଦୁଃଖଦାୟୀ ହୋଇଥିବାରୁ ପ୍ରତ୍ୟେକରେ ଯତ୍ନବାନ ହେବା ଆବଶ୍ୟକ। ଯେଉଁଭଳି କୌଣସି ପରିସ୍ଥିତିରେ ଅଣ ଅନୁମୋଦିତ ପନ୍ଥା ଅବଲମ୍ବନ କରିବା ଅର୍ଥ ନର୍କକୁ ବରଣ କରିବା ସଙ୍ଗେ ସମାନ। ତେଣୁ ତାହା ଯେଭଳି ନ ହୁଏ ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ଆବଶ୍ୟକ। ଖାଦ୍ୟ ପାନୀୟ ପ୍ରତି ମଧ୍ୟ ଉଚିତ ବିଚାର ରଖିବା ଆବଶ୍ୟକ। ଯାହା ଲାଳସା ତଥା ଉତ୍ତର ପୂର୍ବୀ ବ୍ୟତିରେକ ସୌଖିକ ଖାଦ୍ୟ ପଦାର୍ଥମାନଙ୍କୁ ଲାଳାୟିତ ହେବାର ଅର୍ଥ ସ୍ୱକର୍ମକୁ ବିଚ୍ୟୁତ ହେବା ସଙ୍ଗେ ସମାନ। କାରଣ ଖାଦ୍ୟର ଅଭାବ ଏତେ ଅଛି ଯେ ବ୍ୟକ୍ତି ଯଦି ସ୍ଥିର ଏବଂ ସୁସ୍ଥ ମସ୍ତିଷ୍କରେ ବିଚାର କରେ ତାହେଲେ ବୁଝିପାରିବ। ଯଦିଓ ଖାଦ୍ୟର ଅନ୍ତତଃ ଆବଶ୍ୟକତା ରହିଛି ତଥାପି ବହୁତ ପରିମାଣରେ ନଷ୍ଟ ହୋଇଯାଇଛି। ଖାଦ୍ୟକୁ ପ୍ରଶଂସାପୂର୍ବକ ଶରୀରର ଆବଶ୍ୟକତା ପରି ଉଦ୍ଦେଶ୍ୟରେ ଉପଭୋଗ କରାଇ ପାରିଲେ ନିଶ୍ଚିତ ଭାବରେ ତାହା ଫଳଦାୟୀ ହୋଇଥାଏ। ଜୀବ ପ୍ରତି ଦୟାଭାବ ରଖୁଥିବା ଆମ ଶାସ୍ତ୍ର ସର୍ବଦା ଆଙ୍ଗୁଳି ଉଦ୍ଦେଶ୍ୟ କରୁଛି। ତେବେ ଜୀବର ଭ୍ରୂଣ ମାଂସ ବସ୍ତୁମାନଙ୍କୁ ବ୍ୟବହାର କଲାବେଳେ ପ୍ରଥମେ ଭାବି ରଖିବୁ ଦରକାର ନିଜେ ଜଣେ ଜୀବ, ଆଉ ଆବଶ୍ୟକ ପଡ଼ିଲେ ତମେ ନିଜେ ମଧ୍ୟ ସେହିଭଳି ଅନ୍ୟର ବ୍ୟବହାରରେ ଲାଗିପାରିବ। ତେବେ କିଭଳି ସାମାନ୍ୟତମ ଲାଳସା ପାଇଁ ସେସବୁର ଉପଯୋଗ କରାଯାଇପାରେ? ଗୃହସ୍ଥର କର୍ତ୍ତବ୍ୟମାନଙ୍କ ମଧ୍ୟରେ ଏକ ବିଶେଷ କର୍ତ୍ତବ୍ୟ ରହିଛି। ତାହା ହେଉଛି 5 ଯଜ୍ଞ ଅର୍ଥାତ୍ 5 ଦାନ। ସେଗୁଡ଼ିକ ହେଲା ପିତୃଯଜ୍ଞ, ନୃଯଜ୍ଞ, ଦେବଯଜ୍ଞ, ଅତିଥି ଯଜ୍ଞ ଏବଂ ଜ୍ଞାନ ଯଜ୍ଞ। ପିତୃଲୋକ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କ୍ରିୟା, ଆବଶ୍ୟକୀୟକୁ ବସ୍ତୁ ବା ଖାଦ୍ୟଦାନ, ସନ୍ଧ୍ୟା ସାଧନାଦି ନିତ୍ୟକୃତି, ଅତିଥି ସଭାଗତମାନଙ୍କର ଉପଯୁକ୍ତ ସତ୍କାର ଏବଂ ଏହି କର୍ମ ଯଥାକ୍ରମେ ଯଜ୍ଞର ଅର୍ଥ ନିର୍ଦ୍ଦେଶ କରୁଛି। ଯେଉଁଗୁଡ଼ିକୁ ପାଳନ କରିବା କାର୍ଯ୍ୟସ୍ଥ ଜୀବନର
ଏକ ଅନିବାର୍ଯ୍ୟ ଅଙ୍ଗ ଅଟେ। କହିଥିବା ସମସ୍ତ କର୍ମଗୁଡ଼ିକୁ ସମାପନ କରିସାରି ସ୍ୱ ଉଦୟ ପୂର୍ବେ କରାଇ ଆଳସ୍ୟ ନ ଉନ୍ମୋଚନ ପୂର୍ବକ ଦିବସର ଅପର ଅଧ୍ୟାୟ ସମୟ ଆବଶ୍ୟକତାନୁଯାୟୀ ପାଳନ କରିବେ। ପୂର୍ଣ୍ଣ ଅପରାହ୍ନରେ ସନ୍ଧ୍ୟାଦି କ୍ରିୟା ଯଥାବତ୍ ପାଳନ କରି ସନ୍ଧ୍ୟା ଇଦି କର୍ମ ସମାପନ କରିବେ। ଗୃହର ଆବଶ୍ୟକତା ଅନୁସାରେ ପୂର୍ବେ କରାଇବା ପ୍ରତ୍ୟେକଙ୍କ କର୍ତ୍ତବ୍ୟ। ତେଣୁ ଅନ୍ୟ ସଦସ୍ୟମାନଙ୍କର ତଥା ଗୁରୁଜନଙ୍କର ଆବଶ୍ୟକତା ପ୍ରତି ଧ୍ୟାନ ଦେଇ ପୂରଣ କରିବାକୁ ପ୍ରଚେଷ୍ଟା କରିବେ। ପୂର୍ବ ଭଳି ଭୋଜନାଦି କ୍ରିୟା ସମାପନ କରି ଦିବସ ବ୍ୟାଧି କରିବା କର୍ମମାନଙ୍କର ସମୀକ୍ଷା କରିବେ। ସମୟାନୁବର୍ତ୍ତୀ ଭାବରେ ପ୍ରତ୍ୟେକ କର୍ମକୁ ଠିକ୍ ଠିକ୍ ପାଳନ କରି ଦିବସକୁ କ୍ରିୟାକୁ ସମାପନ କରାଇବେ। ଶଯ୍ୟା ଧାରଣ ସମୟରେ ପରମାତ୍ମାକୁ ଚିନ୍ତା ନ କରି କୃତକର୍ମ ପାଇଁ କ୍ଷମା ପ୍ରାର୍ଥନା କରିବେ। ଜ୍ଞାତ ବା ଅଜ୍ଞାତରେ ମନୁଷ୍ୟ କରୁଥିବା ଅକର୍ମ ମାନେ ନିଶ୍ଚିତ ଭାବରେ ବିପରୀତ ଫଳ ପ୍ରଦାନ କରିଥାନ୍ତି। ତେଣୁ ଅନୁଶୀଳନୀୟ କର୍ତ୍ତବ୍ୟ ବ୍ୟତିରେକ ନିଜର ସ୍ମୃତି ସମ୍ପର୍କରେ ଜ୍ଞାତ ହେଲେ ପ୍ରାୟଶ୍ଚିତ କରିବାକୁ ଭୁଲିବେ ନାହିଁ। ପ୍ରାୟଶ୍ଚିତାଗ୍ନି ବ୍ୟକ୍ତିଙ୍କୁ ଅକର୍ମଠାରୁ ଉଦ୍ଧାର କରିଥାଏ। ତେଣୁ ଶାସ୍ତ୍ର ବିହିତ ତିଥିମାନଙ୍କର କୃତକୁ ଉପଯୁକ୍ତ ଭାବରେ ପାଳନ କରିବା ପାଇଁ ପ୍ରଚେଷ୍ଟିତ ହେବା ସର୍ବଦା ବିଧେୟ। ତିଥକୃତି ପାଳନରେ ଯଦି କୌଣସି ପ୍ରକାରର ଅକ୍ଷମତା ପ୍ରକାଶ ପାଏ ତେବେ ଜପ ଧୂପରେ ଅଗ୍ନିର ସାହାଯ୍ୟ ନିଆଯାଇପାରେ। ତେଣୁ ଅକର୍ମ କୌଣସି ମତେ ଘଟିଲେ ସେଥିରୁ ନିବୃତ୍ତ ହେବା ପାଇଁ ପ୍ରଚେଷ୍ଟା କରିବେ। ଆପଣମାନେ ଏହିସବୁ କଥା ପାଳନ କରି ଚଳିଲେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଆପଣମାନେ ସୁଖରେ ରହିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକିଏ ବି କିଛି ଶିକ୍ଷା ଦେଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଏବଂ ଭିଡ଼ିଓଟି କେମିତି ଲାଗିଲା ଜଣାଇବାକୁ ଜମାରୁ ବି ଭୁଲିବେନି।